नमस्कार दर्शक बंधु, आज हूँ 6 एप्रिल सोमवार। आसतु आज नजर पकाइबा आज 25टी मुख्य खबर कौन रही। देशकू 5 केजी अतिरिक्त चाउल। क्षुधामुक्त ओडिशा पाई मोहनक अन्नपूर्णा योजना। उपकृत हेबे 3 कोटी 28 लाख लोक। डबल इंजिन सरकार स्वप्न क्षुधामुक्त ओडिशा। आउ एहाकू साकार करने को दृढ़ निष्पत्ति नहीं मोहन सरकार। आरंभ हेब मुख्यमंत्री अन्नपूर्णा योजना। एथिरे मासकू मुंड पिछा अतिरिक्त 5 केजी चाउल मागणारे मिलिबो। जातीय खाद्य सुरक्षा आईन और राज्य खाद्य सुरक्षा आईन योजनार प्राय 3 कोटी 28 लाख हिताधिकारीଙ୍କୁ ଏହି ମାଗଣା ଚାଉଳ ବଣ୍ଟା ଯାଇପାରିବ। ଯୁଦ୍ଧ ଭିତରେ ଭାରତ ଠାରୁ ମିସାଇଲ କିଣିଲା ଆମେରିକା। 2025-26 ଆର୍ଥିକ ବର୍ଷରେ ଭାରତର ପ୍ରତିରକ୍ଷା ରପ୍ତାନି ସର୍ବକାଳୀନ ସର୍ବାଧିକ ସ୍ତରରେ ପହଞ୍ଚିଛି। ଏହା ବିଶ୍ୱ ଅସ୍ତ୍ରଶସ୍ତ୍ର ବଜାରରେ ଭାରତର ବର୍ଦ୍ଧିତ ଉପସ୍ଥିତିକୁ ସ୍ପଷ୍ଟ କରେ। ପ୍ରତିରକ୍ଷା ମନ୍ତ୍ରଣାଳୟ ତରଫରୁ ଜଣାପଡ଼ିଛି ଯେ 2025-26ରେ ଭାରତର ପ୍ରତିରକ୍ଷା ରପ୍ତାନି 38,424 କୋଟିକୁ ବୃଦ୍ଧି ପାଇଛି। ଆସୁଛି ଭୟଙ୍କର ସମସ୍ୟା। ଉତ୍ପାଦନ କମିବ, ଦରଦାମ ବଢ଼ିବ, ପ୍ଲାଷ୍ଟିକ୍ଠୁ ଫାର୍ମା ସବୁ ଠପ୍। ପଶ୍ଚିମ ଏସିଆରେ ଚାଲିଛି ଯୁଦ୍ଧର ତାଣ୍ଡବ ଲୀଳା। ମଧ୍ୟପ୍ରାଚ୍ୟରୁ ପ୍ରଭାବିତ ହୋଇଛି ବିଭିନ୍ନ ସାମଗ୍ରୀ ଆମଦାନୀ। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ଯୋଗାଣ, ଯେଉଁଥିରୁ ପେଟ୍ରୋକେମିକାଲ ପ୍ରସ୍ତୁତ ହୋଇଥାଏ। ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଥିବା ପ୍ରାୟ ସମସ୍ତ ସାମଗ୍ରୀରେ ଏହି ପେଟ୍ରୋକେମିକାଲ ପ୍ରମୁଖ କଞ୍ଚାମାଲ ଭାବେ କାର୍ଯ୍ୟ କରିଥାଏ। ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିବେ ଭାରତ। ରାଜନାଥଙ୍କ ଚେତାବନୀ ପରେ ସେନାରେ ହଲଚଲ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବାକ୍ ଯୁଦ୍ଧ ପୁଣି ଥରେ ତୀବ୍ର ହୋଇଛି। ପାକିସ୍ତାନୀ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ସାମ୍ପ୍ରତିକ ବୟାନ ସ୍ପଷ୍ଟ ଭାବରେ ପ୍ରତିଫଳିତ କରୁଛି ଯେ ପଡ଼ୋଶୀ ରାଷ୍ଟ୍ରରେ ଭାରତ ପ୍ରତି ଏକ ଅକଥନୀୟ ଭୟ ମୂଳ ପଡ଼ିଛି। ସଦ୍ୟତମ ଉଦାହରଣରେ ଏକ ଫମ୍ପା ଧମକ ଦେଇ ଆସିଫ ଦୃଢ଼ ଭାବରେ କହିଛନ୍ତି ଯେ ଯଦି ଭବିଷ୍ୟତରେ ଭାରତ ସହିତ କୌଣସି ବିବାଦ ଉପୁଜେ ତେବେ ପାକିସ୍ତାନ କୋଲକାତା ପର୍ଯ୍ୟନ୍ତ ଆକ୍ରମଣ କରିବାର କ୍ଷମତା ରଖିଛି। ଆଜିଠୁ ବଢ଼ିବ କାଳବୈଶାଖୀ ବର୍ଷା। ରବିବାରଠାରୁ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ବର୍ଷା ବଢ଼ିପାରେ। ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା। 40ରୁ 50 କିମି ବେଗରେ ପବନ ବହିବ। ଉତ୍ତର ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ କୁଆପଥର ସହ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 6 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆଉ ଏକ ଆମେରିକୀୟ ବିମାନକୁ ଖସାଇଲା ଇରାନ। ଦାବି କରି କହିଲା, ଇରାନ ସହିତ ଚାଲିଥିବା ସଂଘର୍ଷରେ ଆମେରିକୀୟ ସେନା ପ୍ରବଳ କ୍ଷତି ସହୁଛି। ରବିବାର ଦିନ ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ IRGC ଇସ୍ପାହାନ ପରମାଣୁ କେନ୍ଦ୍ର ନିକଟରେ ଆଉ ଏକ ଆମେରିକୀୟ ବିମାନକୁ ଟାର୍ଗେଟ କରି ଖସାଇ ଦେଇଛି। 36 ଘଣ୍ଟା ମଧ୍ୟରେ ଆମେରିକାକୁ ଏକ ବଡ଼ ଝଟକା ମିଳିଛି। ବନ୍ୟା ରୋକିବାକୁ 2781 କୋଟି ଟଙ୍କାର ବ୍ୟାପକ ବନ୍ୟା ପରିଚାଳନା ଯୋଜନା। 589 କୋଟିର ମୁଖ୍ୟମନ୍ତ୍ରୀ ହସ୍ତତନ୍ତ ବିକାଶ ଯୋଜନା। ରାଜ୍ୟରେ ବନ୍ୟା ଦ୍ୱାରା କ୍ଷୟକ୍ଷତିକୁ ହ୍ରାସ କରାଯିବ। ଏନେଇ ରାଜ୍ୟ ସରକାର ନୂଆ ଯୋଜନା ଆଣିଛନ୍ତି, ଯାହାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। 2781 କୋଟି ଟଙ୍କାର ବ୍ୟାପକ ବନ୍ୟା ପରିଚାଳନା ଯୋଜନା ପ୍ରସ୍ତୁତ ହୋଇଛି। ଏହି ଯୋଜନା ଆସନ୍ତା 5 ବର୍ଷ ମଧ୍ୟରେ ଲାଗୁ ହେବ। ନ୍ୟୁ ଏକ୍ସାଇଜ ପଲିସି। ଅବକାରୀ ବିଭାଗର ନୂଆ ଗାଇଡଲାଇନ୍। ଟେଟ୍ରା ପ୍ୟାକ୍ରେ ମିଳିବ ମଦ। ଟେଟ୍ରା ପ୍ୟାକ୍ରେ ରହିବ 6ଟି ସୁରକ୍ଷା ଲେୟାର। ମଦ ବଣ୍ଟନକୁ ଆଧୁନିକୀକରଣ ଏବଂ ପରିବେଶଗତ ପ୍ରଭାବକୁ ହ୍ରାସ କରିବା ପାଇଁ ଏକ ପ୍ରମୁଖ ସଂସ୍କାର ସ୍ୱରୂପ ଓଡ଼ିଶା ଅବକାରୀ ବିଭାଗ 180 ମିଲି ପର୍ଯ୍ୟନ୍ତ ଟେଟ୍ରା ପ୍ୟାକ୍ରେ ମଦ ବିକ୍ରୟ କରିବାକୁ ଅନୁମତି ଦେବା ସହିତ ନୂତନ ନିର୍ଦ୍ଦେଶାବଳୀ ପ୍ରଚଳନ କରିଛି। ନୂଆ ଗାଇଡଲାଇନ୍ ଅନୁସାରେ ପୁରୀ ବେଳାଭୂମିରେ ମଦ ଦୋକାନ ଖୋଲିବାକୁ ଅନୁମତି ମିଳିବ ନାହିଁ। ସରିଗଲା 5 ବର୍ଷର ଅପେକ୍ଷା। ଏଣିକି ଗୋଟିଏ ବର୍ଷ ଚାକିରିରେ ମିଳିବ ଗ୍ରାଚ୍ୟୁଇଟି। ନୂଆ ଲେବର କୋଡ୍ ଗ୍ରାଚ୍ୟୁଇଟି ନିୟମରେ ବଡ଼ ପରିବର୍ତ୍ତନ। ଏଣିକି ଫିକ୍ସଡ ଟର୍ମ କର୍ମଚାରୀଙ୍କୁ ଗ୍ରାଚ୍ୟୁଇଟି ପାଇବା ପାଇଁ ଆଉ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ନିୟମ ପରିବର୍ତ୍ତନ ଯୋଗୁଁ ସେମାନେ କେବଳ ଗୋଟିଏ ବର୍ଷ ନିରନ୍ତର ସେବା ପରେ ଗ୍ରାଚ୍ୟୁଇଟି ପାଇଁ ଯୋଗ୍ୟ ହୋଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ।